ସ୍ତ୍ରୀର ଅତ୍ୟାଚାରରେ ସ୍ୱାମୀ ସୁଇସାଇଡ୍ କରିଛନ୍ତି। ଆଜ୍ଞା ହଁ, ଇଏ ଆଉ ଗୋଟେ କେସ୍ ସାମ୍ନାକୁ ଆସିଛି, କର୍ଣ୍ଣାଟକର କେସ୍, ଯେଉଁଥିରେ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି ସ୍ତ୍ରୀର ଅତ୍ୟାଚାର ସହି ନପାରି ଏବଂ ବାପାଙ୍କୁ ଲୁହ ଭିଜା ଚିଠି ଲେଖିଛନ୍ତି, ସୁଇସାଇଡ୍ ନୋଟ୍, କି ବାପା ମୋତେ କ୍ଷମା କରିଦେବ, ସ୍ତ୍ରୀର ଅତ୍ୟାଚାର ସହି ନପାରି ମୁଁ ଆତ୍ମହତ୍ୟା କରୁଛି। କାରଣ ଥିଲା ଏଇଆ କି 3 ବର୍ଷ ତଳେ ବିବାହ ବିବାହ ବନ୍ଧନରେ ବାନ୍ଧିଥିଲେ ପିଟର ଆଉ ପିଙ୍କି। କର୍ଣ୍ଣାଟକରେ ରହୁଥିବା ପିଟର ଆଉ ପିଙ୍କି ବାହାଘର 3 ମାସ ପରେ ତାଙ୍କ ଦୁଇଜଣଙ୍କ ମଧ୍ୟରେ କିଛି ଝଗଡ଼ା ଲାଗିଥିଲେ, ତ ସେଥିପାଇଁ ସ୍ତ୍ରୀ ପିଙ୍କି ଡିଭୋର୍ସ ଫାଇଲ୍ କରିଥିଲେ। ଡିଭୋର୍ସ ଫାଇଲ୍ ପରେ 20 ଲକ୍ଷ ଟଙ୍କାର ଭରଣ ପୋଷଣ ମନି ମାଗିଥିଲେ, ଯେଉଁଥିରେ କି ପିଟରଙ୍କର ଚାକିରି ନଥିଲା, ସେ ଦେବାକୁ ସକ୍ଷମ ବି ନଥିଲେ। ଏ ନେଇ ପିଙ୍କି ବାର ବାର ପିଟରଙ୍କୁ ଅତ୍ୟାଚାର କରୁଥିଲେ, ଧମକ ବି ଦେଉଥିଲେ କି ମୋର 20 ଲକ୍ଷ ଟଙ୍କା ଦରକାର ଭରଣ ପୋଷଣ ମନି। ତ ପିଟର ଏ ନେଇ ବହୁତ ଦ୍ୱନ୍ଦ୍ୱରେ ଥିଲେ, ବହୁତ ଟେନସନ୍ରେ ଥିଲେ କି 20 ଲକ୍ଷ ଆଣିବେ କେଉଁଠୁ, କାହିଁକିନା ସେ ଏବେ ବେରୋଜଗାର। ସେଥିପାଇଁ ଆତ୍ମହତ୍ୟାର ନିଷ୍ପତ୍ତି ନେଇଥିଲେ ପିଟର।